ଜୀବନରେ ଗୋଟେ କଥା ମନେ ରଖିଥିବ, ମୃତ୍ୟୁ ପାଇଁ ଅନେକ ରାସ୍ତା ଥାଇପାରେ, କିନ୍ତୁ ଜନ୍ମ ପାଇଁ କେବଳ ଗୋଟାଏ ରାସ୍ତା, ସେ ହେଉଛନ୍ତି ମା। ଜୀବନରେ ଏମିତି ଲୋକକୁ କେବେ ବି ହରାନ୍ତୁ ନାହିଁ ଯିଏକି ତୁମ ଉପରେ ରାଗିଯାଏ ଆଉ ପରେ ଆସିକି ଭୁଲ ମାଗେ। ଚାରି ପ୍ରକାର ଲୋକ ବହୁତ ଅହଙ୍କାରୀ ହୋଇଥାନ୍ତି। ବେଶୀ ଶିକ୍ଷିତ ହୋଇଥିଲେ, ବେଶୀ ସୁନ୍ଦର ହୋଇଥିଲେ, ହଠାତ୍ ଧନବାନ ହୋଇଗଲେ, ଆଉ ଚତୁର୍ଥ ହଠାତ୍ ଗୋଟେ ବଡ଼ ପଦବୀରେ ରହିଗଲେ। କେବେ ବି କାହା ସହିତ କଥା ହେବା ପାଇଁ ତାଙ୍କୁ ଅନୁରୋଧ କରିବେ ନାହିଁ, କାରଣ ଯାହା ପାଖରେ ତୁମର ମୂଲ୍ୟ ଥିବ ସେ ହଜାର ବ୍ୟସ୍ତତା ଭିତରେ ବି ସମୟ କାଢ଼ି ତୁମ ସହିତ ଆପେ କଥା ହେବ। ଶରୀର ସୁନ୍ଦର ହେଉ କି ନ ହେଉ ଚଳିବ, କିନ୍ତୁ କହୁଥିବା କଥା ଗୁଡ଼ାକ ସୁନ୍ଦର ହେବା ଦରକାର, କାରଣ କିଛି ଦିନ ପରେ ସମସ୍ତେ ଚେହେରାକୁ ଭୁଲିଯିବେ, କିନ୍ତୁ କହିଥିବା କେଇ ପଦ କଥାକୁ ସାରା ଜୀବନ ମନେ ରଖିଥିବେ। ଲୋକେ କୁହନ୍ତି କି ମା ବାପାଙ୍କର ସେବା ଗୋଟେ ଝିଅ ହିଁ କରିଥାଏ, ଗୋଟେ ବୋହୂ କେବେ କରେନି, କିନ୍ତୁ ଏକଥା ବି ସତ। ଗୋଟେ ଝିଅର ଦୁଃଖ ସୁଖ କେବଳ ବାପା ମା ହିଁ ବୁଝିପାରନ୍ତି, ଶାଶୁ ଶ୍ୱଶୁର ନୁହେଁ। ଜୀବନରେ ସବୁବେଳେ ଛୋଟ ଛୋଟ ଭୁଲ କରିବା ଠାରୁ ଦୂରେଇ ରୁହନ୍ତୁ, କାରଣ ମନୁଷ୍ୟ ପାହାଡ଼ ଠାରୁ ନୁହେଁ ବରଂ ପଥର ଠାରୁ ହିଁ ଝୁଣ୍ଟିଥାଏ। ଯିଏ ଅନ୍ୟକୁ କନ୍ଦାଏ ସେ ଦିନେ ନିଜେ ବି କାନ୍ଦିବ। ଏହା ଅଭିଶାପ ନୁହେଁ, ଏହା ଉପରବାଲାର ବିଚାର।